ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଶ୍ରୀଧର ପଣ୍ଡା। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନକ୍ଷତ୍ର ଜ୍ୟୋତିଷକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ବିଷୟ ଆପଣଙ୍କୁ କିଛି ସାମୟିକ ବାସ୍ତୁ ବିଷୟରେ କହିବା ପାଇଁ ମୁଁ ଯାଉଛି। ଆମେ ସମସ୍ତେ ଘର କରୁଛନ୍ତି, ବହୁତ ବାସ୍ତୁ ପଚାରୁଛନ୍ତି, ବୁଝୁଛନ୍ତି, କିନ୍ତୁ ତା ବିଷୟରେ ପ୍ରକୃତରେ ଆମେ ବାସ୍ତୁ କ'ଣ ଜାଣିପାରୁନାହାନ୍ତି। କାରଣ ଆମ ପାଖରେ ପଇସା ଅଛି, ଘର କରିବୁ ନା, କିନ୍ତୁ ଘର କରିସାରିଲା ପରେ ଆମକୁ ବହୁତ ଖରାପରେ ସାମ୍ନାକୁ ପଡ଼େ। ତେଣୁ ଆମେ ନିଜେ ତା ବିଷୟରେ ବୁଝିବା ଦରକାର। ସର୍ବପ୍ରଥମ କାମ, ଆପଣ ଯେଉଁ ପ୍ଲଟ୍ଟି ନେଇଛନ୍ତି ଘର କରିବା ପାଇଁ, ସେ ପ୍ଲଟ୍ଟି ଯଦି ଆପଣଙ୍କର ଦକ୍ଷିଣ ପଟ କିମ୍ବା ପଶ୍ଚିମ ପଟ ଉଚ୍ଚ ଥାଏ, ତାହେଲେ ଆପଣ ଜାଣିବେ ସେ ଜାଗାଟା ଆପଣଙ୍କ ପାଇଁ ସୁଇଟେବଲ୍। କିନ୍ତୁ ଯଦି ଉତ୍ତର ପଟ, ପୂର୍ବ ପଟ ଉଚ୍ଚା ଅଛି ଆଉ ଦକ୍ଷିଣ ପଟ, ପଶ୍ଚିମ ପଟ ଖାଲ ଅଛି, ଆପଣ ବିନା ପଇସାରେ ଦେଲେ ବି ଆପଣ ତାକୁ ନିଅନ୍ତୁ ନାହିଁ, କାରଣ ସେ ଜାଗା ଆପଣଙ୍କ ପାଇଁ ଶୁଭକାରକ ନୁହଁ। ଇଏ ଗଲା ପ୍ରଥମ କଥା। ଦ୍ୱିତୀୟ କଥା, ଆପଣ ଜାଣିନେଲେ ଯେ ଜାଗାଟା ଆପଣଙ୍କର ଚୟନ ହେଇଗଲା, ତାପରେ ଆପଣ ଦେଖିବେ ଯେ ଆପଣଙ୍କର ବୃହସ୍ପତି ଶୁଦ୍ଧି ଥିବା ଦରକାର, ଯାହାକୁ ଗୁରୁ ଶୁଦ୍ଧି ବୋଲି କୁହାଯାଏ। ଯଦି ଆପଣଙ୍କର ଗୁରୁ ଶୁଦ୍ଧି ନାହିଁ, ଆପଣ କୌଣସି ହାଲତରେ ଘର କରିପାରିବେ ନାହିଁ। ଆପଣ କହିବେ, ମୋର ମୋ ସ୍ତ୍ରୀର ଭଲ ଅଛି, ମୋର ଅମକେରେ ଭଲ ଅଛି। ଆରେ, ଆପଣ କରିବା ଲୋକ ନା। ତେଣୁ ଆପଣଙ୍କର ଯେଉଁଦିନ ଗୁରୁ ଶୁଦ୍ଧି ହେବ, ଆପଣ ସେତେ ଦିନ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ସମୟକୁ ଅପେକ୍ଷା କରିବେ। କାରଣ ଘର ଥରେ ଜୀବନରେ କରାଯାଏ। ସେ ଘର ଯଦି ଆମକୁ କିଛି କୁଳେଇଲାନି, ଘର ଭିତରେ ବିଶୃଙ୍ଖଳା ସୃଷ୍ଟି ହେଲା, ଘରଟା ଆମକୁ ସୁଟ୍ କଲାନି, ତାହେଲେ ସେ ଘର କରିବା କାହିଁକି? ତେଣୁ ବୃହସ୍ପତି ଗୁରୁ ଶୁଦ୍ଧି ଥିବା ଦରକାର ଆପଣଙ୍କ ରାଶିରେ, ନମ୍ବର ୱାନ୍। ନମ୍ବର ଟୁ, ଆପଣଙ୍କର ରବି ଶୁଦ୍ଧି ରହିବା ଦରକାର। ଆପଣ ଯେକୌଣସି ରାଶିର ହୁଅନ୍ତୁ ନା କାହିଁକି, ଧରି ନିଅନ୍ତୁ ଜଣେ ମେଷ ରାଶିର ବ୍ୟକ୍ତି। ମେଷ ରାଶିର ବ୍ୟକ୍ତି, ତାର ଜନ୍ମ ମାସ ହେଲା ବୈଶାଖ ମାସ। ତେଣୁ ବୈଶାଖ ମାସରୁ ସେ ଗଣିବ 3, 6 ଏବଂ 10 ଆଉ 11। ଯେଉଁ ମାସ ପଡ଼ିବ, ସେଇ ମାସ ତାଙ୍କର ଚନ୍ଦ୍ର ଶୁଦ୍ଧି ଦିନ ଏବଂ ବୃହସ୍ପତି ଶୁଦ୍ଧି ଥିବା ଅବସ୍ଥାରେ ଆପଣ ଗୃହ ବନ୍ଧ ପକାଇବେ ଚନ୍ଦ୍ର ଶୁଦ୍ଧି ସହିତ। କାରଣ ବିନା ଗୁରୁ ଶୁଦ୍ଧିରେ, ବିନା ରବି ଶୁଦ୍ଧିରେ ବନ୍ଧ ପକାନ୍ତି ନାହିଁ। ଯଦି ବି ବନ୍ଧ ପକାଯାଏ, ସେ ଘର ଆମ ପାଇଁ ସୁଇଟେବଲ୍ ଆଦୌ ନୁହଁ। ଇଏ ଗଲା କଥା। ବାକି ରହିଲା, ଆପଣ ଯେତେବେଳେ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ବା ଘର କରିବା ପାଇଁ ଯିବେ, ସବୁବେଳେ ମନେ ରଖିବେ, ଦକ୍ଷିଣ ପଶ୍ଚିମ କୋଣରୁ କାମ ଆରମ୍ଭ କରିବେ ଏବଂ କାମ ଶେଷ କରିବେ ଐଶାନ୍ୟ କୋଣରେ କିମ୍ବା ପୂର୍ବ ପଟରେ। କାମ ସବୁବେଳେ ପାଣିର ସ୍ରୋତ ଗଡ଼ାଣିଟା ପୂର୍ବକୁ କିମ୍ବା ଉତ୍ତରକୁ ରହୁଥିବା ଦରକାର। ଯଦି ଆପଣ ଭୁଲରେ ଦକ୍ଷିଣ କିମ୍ବା ପଶ୍ଚିମକୁ ସ୍ଲୋପିଂ କରିଦିଅନ୍ତି, ତାହେଲେ ଆପଣଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। କାରଣ ଏଇ ଛୋଟ ଛୋଟ ଜିନିଷ ଗୁଡ଼ାକ ଆମେ ଯେହେତୁ ମନେ ରଖୁନାହାନ୍ତି, ଯାହାଫଳରେ କି ଆମକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଆପଣଙ୍କର ଯେଉଁ ପିଲାମାନେ ଜନ୍ମ କରୁଛନ୍ତି, ସେ ପିଲାମାନେ ଭବିଷ୍ୟତରେ ମଣିଷ କେମିତି ହେବେ, ଭଲ ଶିକ୍ଷା ଦୀକ୍ଷାରେ କେମିତି ରହିବେ, ତାର ସବୁଠୁ ବେଷ୍ଟ ଦିଗ ହେଉଛି ଐଶାନ୍ୟ କୋଣ। ତେଣୁ ଘର କରିବା ପୂର୍ବରୁ ସର୍ବପ୍ରଥମ କାମ ଟିଅଲ ବା ପାଣି ପାଇଁ ସୁବିଧା କରାଯାଏ। ତାର ସିଷ୍ଟମ୍ ହେଉଛି ଉତ୍ତର ପୂର୍ବ କୋଣରେ। ଉତ୍ତର ପୂର୍ବ କୋଣରେ ଆପଣ ପାଣିର ସ୍ରୋତ, ଆପଣ ଯାହା ବି କରନ୍ତୁ, ଆଇଥର ଉତ୍ତର ପଟକୁ ଗଳିଆ କରନ୍ତୁ କିମ୍ବା ଟିଅଲ ବସାନ୍ତୁ, ସେଥିରେ କିଛି ଯାଏ ଆସେ ନାହିଁ। କାରଣ ଟିଅଲ ବସାଇ ସାରିଲା ପରେ ଆପଣ ଜାଗାଟି ଗୋଟେ ପ୍ରକାର ଶୁଦ୍ଧି ହେଇଗଲା। ଦ୍ୱିତୀୟରେ, ଆପଣଙ୍କୁ ଘର କରିବା ପାଇଁ ଅନୁକୂଳ ବି ଆସିଗଲା। ଆପଣ ପଇସା ପତ୍ର ଲାଇନ୍ରେ କୌଣସି ଅସୁବିଧା ଦେଖା ଦେବାର ନାହିଁ। ଗୁରୁବାର ଦିନ ମିସ୍ତ୍ରୀ ଡାକିଲେ, ଗାତ ଟିକେ କରିଦେଲେ, ନଡ଼ିଆ ଟିକେ ପିଟି ଦେବେ, ପାଣିଟାକୁ ତା ଦେହରେ ସେଇ ଗାତରେ ବି ପକାଇଦେବେ, ବାସ୍, କାମ ଖତମ। ଆଉ ବାକି ଆଉ ପୂଜା ପାଠର କିଛି ଆବଶ୍ୟକ ନାହିଁ। ସର୍ବପ୍ରଥମ କାମ ଆଗେ ଟିଅଲଟେ ବସାନ୍ତୁ। ଘର କଲାବେଳେ ସବୁବେଳେ ମନେ ରଖିବେ, ଦକ୍ଷିଣ ପଶ୍ଚିମ ମାଡ଼ିବେ, ଉତ୍ତର ପୂର୍ବ ଛାଡ଼ିବେ। କାରଣ ଦକ୍ଷିଣ ଆଉ ପଶ୍ଚିମକୁ ଉତ୍ତର ପୂର୍ବ ଠାରୁ ଜାଗା କମ୍ ରହିବା ଦରକାର। ଉତ୍ତରକୁ ଯେତେ ଜାଗା ଆପଣ ଅଧିକ ରହିବ, ସେତେ ଆପଣଙ୍କର ଇନକମ୍ ପାଇଁ ବହୁତ ବଢ଼ିଆ ଏବଂ ଗଡ଼ାଣିଆ ହେବା ଦରକାର। ସେଇଟା ଯେତେ ଗଡ଼ାଣିଆ ରହିବ, ଆପଣଙ୍କ ପାଇଁ ସବୁଠୁ ବଢ଼ିଆ। ବାକି ରହିଲା, ଆପଣଙ୍କର ଉତ୍ତର ସାଇଡ଼୍ରେ, ପୂର୍ବ ସାଇଡ଼୍ରେ କୌଣସି ବଡ଼ ଗଛ ଲଗାନ୍ତୁ ନାହିଁ। ଯେତେ ଛୋଟ ଛୋଟ ଗଛ ଲଗାନ୍ତୁ ଆଉ ଦକ୍ଷିଣ ପଟ, ପଶ୍ଚିମ ପଟରେ ଏମିତି ଗଛ ଲଗାନ୍ତୁ ଯେ ସେପଟରେ ଥିବା ଲୋକ ଯେମିତି ଆପଣଙ୍କୁ ଦେଖି ନପାରେ। କାରଣ ସେ ଅସ୍ତ ସୂର୍ଯ୍ୟ ଆପଣଙ୍କ କାନ୍ଥରେ ନ ପଡ଼ିବା ଉଚିତ। ଏଇ ଟାଇପ୍ରେ ଯେକୌଣସି ଜାଗାରେ ଯେଉଁ ବ୍ୟକ୍ତି ଯେଉଁ ରାଶିରେ ହେଉନା କାହିଁକି, ତାର ନିଜ ବିଷୟରେ ସବୁଦିନେ ପାଞ୍ଜିରେ ଦେଉଛି, ସବୁଦିନେ ଆମେ ପେପର ଦେଖୁଛନ୍ତି, ଆଜିକାର ରବି ଶୁଦ୍ଧି ଅଛି କି ନାହିଁ, ଗୁରୁ ଶୁଦ୍ଧି ଅଛି କି ନାହିଁ। କାରଣ ବର୍ତ୍ତମାନ ଇଣ୍ଟରନେଟ୍ ସମୟ। ତେଣୁ ଆପଣମାନେ ଭଲ ଭାବରେ ବୁଝି, ଭଲ ଭାବରେ ସୁଝି, ମୋର ଜାତକରେ ଶନି ଠିକ୍ରେ ଅଛି କି ନାହିଁ, ମୁଁ ଘର କରିପାରିବି କି ନାହିଁ, ଘର ଖଣ୍ଡିଆ ରହିବ କି, ତାକୁ ଭଲ ଭାବରେ ତର୍ଜମା ନ କରି ଯଦି ଆପଣ ଘର କରୁଛନ୍ତି, ସେ ଘର ଆମକୁ ଶେଷରେ ଆମକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। କିନ୍ତୁ ସର୍ବପ୍ରଥମ କଥା ଆପଣ ମନେ ରଖନ୍ତୁ, ଆପଣଙ୍କ ପାଖରେ ଯାହା ପଇସା ଥାଉ ନା କାହିଁକି, ଯେତେ ପଇସା ଆପଣ ଯୋଗାଡ଼ କରନ୍ତୁ ନା କାହିଁକି, ବିନା ଗୁରୁଶୁଦ୍ଧିରେ ବନ୍ଧ ପକାନ୍ତୁନି। ଆପଣଙ୍କ ସ୍ତ୍ରୀର ଗୁରୁଶୁଦ୍ଧି ଅଛି, ମୋର ନାହିଁ, ସିଏ ଭୁଲ କରନ୍ତୁନି। କାରଣ ଆପଣ ହିଁ ଘରର ଗାର୍ଡ଼ିଆନ୍, ଆପଣଙ୍କ ଦ୍ୱାରା ହିଁ ଇନକମ୍, ଆପଣ ହିଁ ଇନକମ୍ କର୍ତ୍ତା। ତେଣୁ ଆପଣଙ୍କର ଗୁରୁଶୁଦ୍ଧି ନାହିଁ ଆଉ ଅନ୍ୟ ଜଣଙ୍କର ଧାର ମାଗିକି ଚଳିବେ ନା ଆପଣ? ତେଣୁ ଆପଣ ସବୁବେଳେ ଗୁରୁଶୁଦ୍ଧି, ରବି ଶୁଦ୍ଧି, ଯଦି ବି ଭୁଲ ବଶତଃ ଆପଣ ରବି ଶୁଦ୍ଧି ନାହିଁ, ଏଥିରେ କିଛି ଯାଏ ଆସେ ନାହିଁ, ଗୁରୁଶୁଦ୍ଧି ନିହାତି ଦରକାର। ତେଣୁ ଆପଣ ଆରାମସେ ରୁହନ୍ତୁ, ନିରାମୟ ଜୀବନ ବଞ୍ଚନ୍ତୁ, ଭଲରେ ରୁହନ୍ତୁ। ଏବଂ ଯଦି ଆପଣ କୌଣସି ଜାତକ ବିଷୟରେ କୌଣସି ସମାଚାର ମୋ କତିରୁ ବୁଝିବାକୁ ଚାହାନ୍ତି, ତଳେ ଦିଆଯାଇଥିବା ମୋ ହ୍ୱାଟ୍ସଆପ୍ ନମ୍ବରରେ ଆପଣ ଡେଟ୍ ଅଫ୍ ବାର୍ଥ, ପ୍ଲେସ୍ ଏବଂ ଆପଣଙ୍କର ଫୋନ୍ ନମ୍ବର, ଯେତେବେଳେ ମୋର ସୁବିଧା ହେବ, ମୁଁ ଦେଖି ମୁଁ ଆପଣଙ୍କୁ ଫୋନ୍ କରିକି ପଚାରିବି ଯେ ଆପଣଙ୍କର ଭଲ ମନ୍ଦ କ'ଣ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।